ଜୟ ଜଗନ୍ନାଥ ସାଙ୍ଗମାନେ କ'ଣ କରୁଛନ୍ତି? ଆମ ଲାଇଫରେ ଯେତେବେଳେ ଆମେ ଯାହା ଚାହିଁବା ସେଇଟା ସବୁବେଳେ ମିଳିବ ବୋଲି ତ ଠିକ୍ ନାହିଁ, ଯେଉଁଟାକି ଆମକୁ କଷ୍ଟ ଦିଏ। ଆପଣ କଷ୍ଟ ମିଳୁଛି ବୋଲି ଭାବିକି ମନ ଦୁଃଖ କେବେ କରିବେନି। ସକାଳୁ ଆପଣଙ୍କ ଦିନଟା ଆରମ୍ଭ ହେଲେ ବି ଆପଣ ପଜିଟିଭ୍ ରୁହନ୍ତୁ ଯେ ମୋର ଆଜି କାମଟା ହେବ। କେବେ ନେଗେଟିଭ୍ ମାଇଣ୍ଡକି ଆଣିବେନି, କାରଣ ନେଗେଟିଭ୍ଟା ହିଁ ଆପଣ ଦିନଟାକୁ ପୁରା ଖରାପ କରିଦେବ। ପଜିଟିଭ୍ ରୁହନ୍ତୁ, ଦେଖିବେ ଦିନଟା ଭଲରେ ଯିବ। ଆପଣ ଯେଉଁ ଠାକୁରଙ୍କୁ ନିଜର ଇଷ୍ଟ ଭାବୁଛନ୍ତି ତାଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ଦେଖିବେ ଆପଣ ଦିନଟା ପୁରା ଭଲରେ ଯିବ। ଆଉ ଆପଣଙ୍କୁ ଯେଉଁଟା ଆପଣ ଆଶା ରଖିଛନ୍ତି ମୋର ଏଇ ଜିନିଷଟା ଫୁଲଫିଲ୍ ହେବ, ସେଇଟା ତାର ହେବ ଫୁଲଫିଲ୍, କିନ୍ତୁ ଠିକ୍ ସମୟରେ ହେବ। ତେଣୁକରି ଆପଣ ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁକରି ବ୍ୟସ୍ତ କେତେବେଳେ ହେବେନି, ବିଚଳିତ ହେବେନି କାହା କଥାରେ, କି ମନକୁ କେତେବେଳେ ଆଣିବେନି ଯେ ମୋର ଜିନିଷଟା ହେବନି। ହେବ, ଆପଣ ନିଜ ଥିଙ୍କିଂଟାକୁ ପଜିଟିଭ୍ ରଖିବେ, ନିଶ୍ଚୟ ଆପଣ ସକ୍ସେସ୍ ହେବେ ସେଥିରେ। ବିଶ୍ୱାସ ରଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ବ୍ୟସ୍ତ ବିବ୍ରତ କେବେ ହେବେନି, ସମୟକୁ ଅପେକ୍ଷା କରିବେ। ଦେଖିବେ ଆପଣ ଠିକ୍ ଜାଗାରେ ପହଞ୍ଚିବେ ଆଉ ଆପଣଙ୍କର ଇଚ୍ଛା ଆଶା ସବୁ ପୂରଣ ହେବ, କିନ୍ତୁ ସମୟ ଦରକାର। ଆଉ ଭଗବାନ ବିଶ୍ୱାସୀ ହୁଅନ୍ତୁ, ନିଶ୍ଚୟ ଆପଣଙ୍କ ଆଶା ପୂରଣ ହେବ। ଠିକ୍ କହିଲି କି ନାହିଁ? କେବେ ଆପଣଙ୍କର ସେମିତି ଆଶା କିଛି ପୂରଣ ହେଇଛି କି ନାହିଁ ଜଣାଇବେ।